ପରମାତ୍ମା ପରମେଶ୍ୱରଙ୍କର ଅପାର କରୁଣାରୁ, ତାଙ୍କର ପ୍ରେରଣାରୁ ଆଜି ସୁନ୍ଦର ଭାବେ ସବୁଥର ଭଳି ବ୍ରହ୍ମୟଜ୍ଞ ତଥା ଦେବୟଜ୍ଞ ମଧ୍ୟ ଆମର ସମାପନ ହୋଇଛି। ବର୍ତ୍ତମାନ ଆମ୍ଭେ ନିଜ ବିଷୟରେ କିଛି ଜାଣିବା ପାଇଁ ପ୍ରୟାସ କରିବା। କାହିଁକି ଆମେ ସବୁ କରୁ, ଆବଶ୍ୟକ କ'ଣ, ଆମେ କିଏ, ଆମେ ଆମର ପ୍ରାପ୍ତି କ'ଣ ପାଇଁ, ଆମେ ଶ୍ରେଷ୍ଠ ପ୍ରାପ୍ତି କ'ଣ, ଲକ୍ଷ୍ୟ କ'ଣ ଆମ ପାଖରେ, ଆମେ କେଉଁ ବନ୍ଧନକୁ ଖୋଲିବାକୁ ଚାହୁଁଛେ, କେଉଁଠି ଆମର ଆଉ କୌଣସି ପ୍ରକାର ଇଚ୍ଛା ରହିବ ନାହିଁ। ଯୋଗ ଦର୍ଶନରେ ଋଷି ପାତଞ୍ଜଳ ପ୍ରଥମେ ଲେଖିଲେ ଯେ ହେୟ ହାନୁ ହାନୁପାୟ, ହେୟ ହେୟ ହେତୁ ହାନୁ ହାନୁପାୟ। ହେୟ କଣ? ଯୋଉଟା କି ତାଜ୍ୟ। ମନୁଷ୍ୟର ତାଜ୍ୟ ହଉଛି ଦୁଃଖ। ସେ କେବେ ବି ଦୁଃଖକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ସେ କେବେ ବି ଦୁଃଖ ପାଇବା ପାଇଁ ଚେଷ୍ଟା କରେ ନାହିଁ, କିନ୍ତୁ ସେ ଦୁଃଖ ପାଏ। ସେ ସବୁବେଳେ ସୁଖରେ ରହିବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ଚେଷ୍ଟା କଲେ ମଧ୍ୟ ସବୁବେଳେ ସୁଖରେ ରୁହେ ନାହିଁ। ତ ମନୁଷ୍ୟର ସବୁଠାରୁ ତାଜ୍ୟ ବସ୍ତୁ ହଉଛି ଦୁଃଖ, କିନ୍ତୁ ସେ ପର୍ଯ୍ୟନ୍ତ ସେ ଦୁଃଖରୁ ତ୍ରାହି ପାଇପାରିବ ନାହିଁ, ମୁକୁଳି ପାରିବନି, ଯୋଉ ପର୍ଯ୍ୟନ୍ତ ହେୟ ହେତୁ, ଏ ଯୋଉ ହେୟ ଆସୁଛି କୋଉ ରାସ୍ତାରେ, ତାର ହେତୁ କାରଣ କଣ, ଯୋଉ ପର୍ଯ୍ୟନ୍ତ କାରଣକୁ ଜାଣିନି ସେ ପର୍ଯ୍ୟନ୍ତ ସେ ଦୁଃଖରୁ ଉଦ୍ଧାର ହେଇପାରିବ ନାହିଁ। ଯେତେବେଳେ ସେ କାରଣ ଜାଣିଦେଲା, ହେୟର ହେତୁ ଜାଣିଦେଲା, ସେତେବେଳେ କଣ କରିବ? ଆମ ଦୁଃଖ ଯେତେ ରହିବନି, ସେତେ ରହିବ ସୁଖ। ଯେମିତି ଅନ୍ଧାର ନ ରହିଲେ ଉଜ୍ଜଳ ରହିବ। ଉଜ୍ଜଳ ପାଇଁ କୌଣସି ଚେଷ୍ଟା କରିବା ଦରକାର ନାହିଁ, ଅନ୍ଧାର ଘଟେଇ ଦେଲେ ଉଜ୍ଜଳ ହିଁ ପାଇବା। ତ ଯେତେବେଳେ ସେ ଦୁଃଖର କାରଣକୁ ଜାଣିଦବ, ତ ସେତେବେଳେ ସେ ସୁଖକୁ ପ୍ରାପ୍ତ ହେବ। ତ ହେୟ ହେତୁ ହାନ ହାନ ଉପାୟ। ତ ସୁଖକୁ ପାଇବାର ଉପାୟ କଣ? ଦୁଃଖକୁ ଆସୁଛି କୁଆଡୁ, ସୁଖ ପାଇବା କେମିତି? ଆ ପାଇଁ ବୋଲି ଯୋଗ ଦର୍ଶନର ଆତ୍ମଜନ୍ମ କରିଛନ୍ତି। ସେ ବିଷୟ ଆଗରେ ଆଗରେ ଆପଣମାନେ ଆମେ ଆଜି ଉପରେ ବିଚାର କରିବା। ତ ଆଜି ଯଦି ଆମେ ସଂକ୍ଷିପ୍ତ ଭାବରେ ଜାଣିବା ଯେ ଏଇ ଯୋଉ ମନୁଷ୍ୟ ଶରୀରକୁ ଆମେ ପାଇଛେ, ଏ ଆତ୍ମା ଅନାଦି କାଳରୁ ଅଛି। ଆତ୍ମାର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ତ ଆମର ଆମର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆମେ ଆତ୍ମା ବୋଲେ ମୁଁ ବୋଲି କହିଛୁ, ମୁଁ ବୋଲେ ଆମେ ଶରୀର ବୋଲି ଭାବୁଛେ। ତ ବାରମ୍ବାର ଯଦି ଅଭ୍ୟାସ କରିବା, ମୁଁ ଅର୍ଥାତ୍ ଆତ୍ମାକୁ ଜାଣିବା, ମୁଁ ଅର୍ଥାତ୍ ମୁଁ ନା ମୁଁ ସ୍ତ୍ରୀ ଅଟେ, ନା ମୁଁ ପୁରୁଷ ଅଟେ, ନା ମୁଁ କ୍ଲିବଲିଙ୍ଗ ଅଟେ। ମୁଁ ଯୋଉ ଜୀବାତ୍ମା, ମୁଁ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ କି କ୍ଲିବଲିଙ୍ଗ ନପୁଂସକ ନୁହେଁ। ମୁଁ ଅର୍ଥାତ୍ ଗୋଟେ ଆତ୍ମା। ନା ମୋର ରଙ୍ଗ ଅଛି, ନା ମୋର ରୂପ ଅଛି, ନା ମୋର କୌଣସି ଆକାର ଅଛି, ନା ମୁଁ ଉଚ୍ଚ ଅଟେ, ନା ମୁଁ ଗେଡ଼ା ଅଟେ, ନା ମୁଁ ମୋଟା ଅଟେ, ନା ମୁଁ ପତଳା ଅଟେ, ନା ମୁଁ ଓଜନିଆ ଅଟେ, ନା ମୁଁ ହାଲକା ଅଟେ। ତ ନିଜକୁ ବାରମ୍ବାର ସକାଳ ସନ୍ଧ୍ୟାରେ ମୁଁ ଆତ୍ମା ଅଟେ, ଏପରି ଭାବେ ପରମାତ୍ମା ପରମେଶ୍ୱରଙ୍କ ପାଖରେ ଆମେ ସମର୍ପଣ ହେବାକୁ ଅଭ୍ୟାସ କରିବାକୁ ପଡେ। ଆମେ ଶରୀର ଭାବେ ଯେହେତୁ ଆମେ ଆମେ ପରମେଶ୍ୱରଙ୍କ ପାଖରେ ସବୁବେଳେ ସମର୍ପଣ ହଉଛେ, ମନ୍ଦିର ଯାଉଛେ, ପୂଜା କରୁଛେ, କିନ୍ତୁ ଆମେ ଶରୀର ଭାବେ ଉପସ୍ଥାପନ କରୁଛେ। ଯୋଉ ଶରୀର ଆମେ ରହିବାନି, ଆମେ ତା ପାଇଁ ମାଗୁଛେ। ସବୁଦିନ ପାଇଁ ମାଗୁନେ, ଆମେ କିଛି ଦିନ ପାଇଁ ମାଗୁଛେ, ମିଳୁଛି, ପ୍ରାପ୍ତ ତ ହଉଛି ନିଶ୍ଚୟ। ପିତାଙ୍କୁ ମାଗିଲେ ସେ ଯାହା ମାଗିଲେ ତାହା ଦେବେ। ଆମ ସନ୍ତାନ ଯଦି ଆମକୁ 1000 ମାଗିବ, ଆମେ 1000 ଦଉଛେ ନା? ଲକ୍ଷେ ଥିଲେ ମଧ୍ୟ ଆମେ ଦଉଛେ, ଯେତିକି ମାଗିବ ସେତିକି ଦଉଛେ। ତ ଆମେ ଶରୀର ପାଇଁ ମାଗୁଛେ, କିନ୍ତୁ ଶରୀର ପାଇଁ ପରମାତ୍ମା ପରମେଶ୍ୱର କର୍ମ ଦେଇଛନ୍ତି, ଆମକୁ ହାତ ଗୋଡ଼ ଦେଇଛନ୍ତି, ସେଥିଦ୍ୱାରା ଆମେ କର୍ମ କରିବା। ଆମ ପାଇଁ କେବଳ ଆମେ ମାନେ ଆତ୍ମା ପାଇଁ ମାଗିବା ଦରକାର, ଶରୀର ପାଇଁ କେବେ ହେଲେ ଯାଚନା କରିବା ଆବଶ୍ୟକ ନାହିଁ। ତେଣୁ ମୁଁ ସେଇ ଆତ୍ମା, ଜୀବାତ୍ମା ଏ ଶରୀର ପାଇଛି। ଆଉ ଏ ଶରୀରରେ ମୁଖ୍ୟ କାର୍ଯ୍ୟ ହଉଛି ବିଦ୍ୟା ଅର୍ଥ ଆମ ଲକ୍ଷ୍ୟ। ମନୁଷ୍ୟ ଜୀବନଟା କେବଳ ପଢିବା ପାଇଁ ଉଦ୍ଦିଷ୍ଟ। ଯୋଉଦିନ ଆମେ ଭାବିବା ଆମର ବିଦ୍ୟା ସରିଯାଇଛି, ଆମ ପାଠ ପଢା ସରିଯାଇଛି, ସେ ଠିକ ଆମର ଅଜ୍ଞାନ ଆରମ୍ଭ। ଯଦି ଆମେ ପଢିବାର ଆରମ୍ଭ ଏଇ ଜୀବନରେ କରିଥିବା ତ ଆମକୁ ସବୁ ଜୀବନରେ ମନୁଷ୍ୟ ଶରୀର ମିଳିବାଟା ପାକା ହେଇଯିବ। କାହିଁକିନା ଆଉ କୌଣସି ଶରୀରରେ ସେ ବିଦ୍ୟା ଅଧ୍ୟୟନ କରିପାରିବ ନାହିଁ। କେଉଁ ପ୍ରକାର ବିଦ୍ୟା? ଉତ୍ତମ ବିଦ୍ୟା। ଆମେ ଏମିତି ନୁହଁ ଯେ କେବଳ ବେଦ ପଢିବା, ଉପନିଷଦ ପଢିବା ଇଏ ହିଁ ବିଦ୍ୟା ଅଟେ। ନା ନା, ଡାକ୍ତରୀ ପଢିବା ମଧ୍ୟ ବିଦ୍ୟା ଅଟେ, ଓକିଲାତି କରିବା ମଧ୍ୟ ବିଦ୍ୟା ଅଟେ। ବିନା ତପସ୍ୟା, ବିନା ତପଚର୍ଯ୍ୟାରେ କୌଣସି ପ୍ରକାର ନା ଭୌତିକ ପଦପଦବୀ ପ୍ରାପ୍ତ ହେଇପାରିବ, ନା ଆଧ୍ୟାତ୍ମିକ ପଦପଦବୀ ପ୍ରାପ୍ତ ହେଇପାରିବ। ତ ଗୋଟେ ଡାକ୍ତର ହବା, ଇଞ୍ଜିନିୟର ହବା, ସିଏ ମଧ୍ୟ ଏକ ତପସ୍ଚର୍ଯ୍ୟା, ତାକୁ ମଧ୍ୟ ଆମେ ତପସ୍ୟା କହିବା। କିନ୍ତୁ ଆଜି ସେମାନେ ଦୁଃଖ ଭୋଗ କରିବାର କାରଣ କଣ? ଜଣେ ଡାକ୍ତର ଏତେ ପର ଉପକାର କରି ମଧ୍ୟ ଆମେ ଦେଖୁଛେ ଅନେକ ଦୁଃଖ ପ୍ରାପ୍ତ ହଉଛନ୍ତି। କାହିଁକି? କାରଣ ହେଲା ସେଇଟାକୁ ସେବା କାର୍ଯ୍ୟରେ ସେମାନେ ନିୟୋଜିତ କରୁନାହାନ୍ତି। ସେତିକି ତଫାତ୍। ଏଇଟା ଟିକେ ଗରମ ଛାତ ନେଇ ହବ, ନେଇ ହବ ନାଇଁ, ତାକୁ ଲୁଚେଇ ଲୁଚେଇ ନେଇ ଯାଉ, ଆସ୍ତେ ଆସ୍ତେ ପଡ଼ିଯିବ କାହାକୁ। ଏଇଠି ରଖିଦେଲେ ବୁଝା ସେଇଟା। ଜାଗ୍ରତ କରିବା ଆମ ବୁଦ୍ଧି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ତ ଏ ମନୁଷ୍ୟକୁ ବୁଦ୍ଧି ଦେଇଛନ୍ତି। ଆମେ ବୁଦ୍ଧିକୁ ସବୁ ଜାଗାରେ ଖଟାଇବା ଦରକାର। କଣ କହୁଥିଲି ମୁଁ? ଯେ ଗୋଟେ ଡାକ୍ତର, ଗୋଟେ ଇଞ୍ଜିନିୟର ମଧ୍ୟ ସୁଖ ପ୍ରାପ୍ତ କରିପାରିବ। ଗୋଟେ ଡାକ୍ତର ହେବା ପାଇଁ ଅନେକ ତପସ୍ୟା କରିବାକୁ ପଡେ। ଉଭୟଙ୍କର ପିତାମାତାଙ୍କର ମଧ୍ୟ ତପସ୍ୟା ଦରକାର ପଡେ, କାହିଁକିନା ଧନ ଦରକାର ପଡେ। ବେଦ ପଢିବା ପାଇଁ, ଉପନିଷଦ ପଢିବା ପାଇଁ କହିବାକୁ ଗଲେ କମ ଧନର ଆବଶ୍ୟକତା ପଡେ। ପିତାମାତାଙ୍କର ସାହାଯ୍ୟ ବିନା ମଧ୍ୟ ଜଣେ ବେଦ ପଢିପାରିବ, କିନ୍ତୁ ପିତାମାତାଙ୍କ ସାହାଯ୍ୟ ବିନା ସେ ଗୋଟେ ଡାକ୍ତର ହେଇପାରିବ ନାହିଁ। ନିଜର ପରିବେଶ, ପିତାମାତା, ପିତାମାତାଙ୍କର ଧନ, କେତେ ଲୋକର ତପସ୍ୟାରେ ଜଣେ ଡାକ୍ତର ହୁଏ, କିନ୍ତୁ କେତେ ଲୋକର ତପସ୍ୟାରେ ଜଣେ ଇଞ୍ଜିନିୟର ହୁଏ, କିନ୍ତୁ ଶେଷରେ ଦୁଃଖ ପ୍ରାପ୍ତ କରିବାର କାରଣ ହଉଛି ଏ ସଂସାରର ସଂସାଧନ ଉପରେ ସେ କବ୍ଜା କରିବା ବସେ। ସେଇଠି ହିଁ ସେ ଅସୁବିଧା ହେଇଯାଏ। ଗୋଟେ ଡାକ୍ତର କଣ କରେ? ଯିଏ ସେବା କାର୍ଯ୍ୟ କରେ ସେ ଅତି ସୁଖ ପାଏ, ଅତି ଆନନ୍ଦ ପାଏ। ଏମିତିକି ଡାକ୍ତର ଆମ ଭାରତ ଦେଶରେ ଅନେକ ଜାଗାରେ, ଭାରତରେ କାହିଁ ପୃଥିବୀରେ ଅଛନ୍ତି, ସେମାନେ ଭଗବାନ ତୁଲ୍ୟ ପୂଜା ପାଉଛନ୍ତି ତାଙ୍କର ସେବାରେ। ଆଉ ଏମିତି ଡାକ୍ତର ଅଛି ଯିଏ ଆଜି ଆମର ଆମେ ପଢୁଛେ ପେପରରେ ଅନେକ ପ୍ରକାର ଅସୁବିଧା କରୁଛନ୍ତି। ଦୁଃଖ ପାଇବାର କାରଣ ହଉଛି ଅବିଦ୍ୟା। ଏମିତି ନାହିଁ ଯେ ଜଣେ ବେଦ ଜାଣିନି, ମନ୍ତ୍ର ପଢିବାର ଜାଣିନି, ସେ ସୁଖ ପାଇବ ପାଇବ। ପ୍ରତ୍ୟେକ କାର୍ଯ୍ୟ ଯଦି ବିଧାନ ପୂର୍ବକ କରିବ ସେ ସୁଖ ପାଇପାରିବ। ତେଣୁ ଡାକ୍ତର, ଇଞ୍ଜିନିୟର ମଧ୍ୟ ଅଧିକ ସୁଖ ପାଇପାରିବେ, ପୂଜା ପାଇପାରିବେ, ଯଦି ସେମାନେ ତାଙ୍କର କାମକୁ ସେବା ପୂର୍ବ ଲଗେଇବେ। ଈଶ୍ୱରଙ୍କର ମୁଁ କୌଣସି ଭଲ ଉତ୍ତମ କାର୍ଯ୍ୟ କରିଥିଲି, ତାର ଫଳସ୍ୱରୂପ ମୁଁ ଆଜି ସବୁ ପ୍ରାପ୍ତ ହେଇଛି, ଇଦନ୍ନ ମମକୁ ଯିଏ ନିଜର ଜୀବନରେ ବ୍ୟବହାର କରିବ, ଏସବୁ ପରମାତ୍ମା ପରମେଶ୍ୱରଙ୍କ ଦ୍ୱାରା ହିଁ ହେଇଛି, ମୋର କୌଣସି ପୁଣ୍ୟ କର୍ମର ଫଳକୁ ପାଇଛି, ଆଗକୁ ଏ ସଂସାରର କାର୍ଯ୍ୟରେ ଲଗେଇବି, ତେବେ ସେ ସୁଖ ପାଇବ। ଆଜି ଗୋଟେ ବଡ ବଡ ପଦବୀ ମିଳିଲା ପରେ କଣ କରୁଛେ ଆମେ? ଆମେ ସବୁ ସାଉଣ୍ଡିବାରେ ଲାଗୁଛେ, ଆମେ ସବୁ ଆମ ପାଖରେ ରଖିବା ସଂସାରର ସମସ୍ତ ଜିନିଷକୁ। ଯଦି ଘରକୁ ଯେମିତି ଆମେ ହାଣ୍ଡିରେ ଚାଉଳ ପକେଇଲେ କେଜିଟି ସମସ୍ତେ ଖାଉଛେ, ଜଣେ ଯଦି ଖାଇଦେବ ଅନ୍ୟମାନେ ନିଶ୍ଚୟ ଭୋକ ରହିବେ, ଏଥିରେ ସନ୍ଦେହ ନାହିଁ। ସେମିତି ଆମ ଦେଶରେ ମଧ୍ୟ ଆମେ ଯଦି ଆମକୁ ଯେତିକି ଦରକାର ସେତିକି ଜିନିଷ ନ ରଖି ଅନ୍ୟ ଜିନିଷ ଉପରେ ଆମେ ଯଦି ନିଜର ମାଲିକାନା ଜାହିର କରିବା, ନିଶ୍ଚୟ କିଛି ଲୋକ ଭୋକ ରହୁଛନ୍ତି, ଆମେ ଜାଣିବା ଦରକାର ନା କଣ କହୁଛନ୍ତି ପଣ୍ଡା? ଘରେ ଯେମିତି ରାନ୍ଧିଥିବା ଆମେ ଯଦି ସବୁ ଆମେ ନିଜେ ଖାଇଦେବା, ଅନ୍ୟମାନେ କଣ ଆଉ ରାନ୍ଧିକି ଖାଇବେ ନା ଆଉ ନଥିବ। ସେମିତି ବସ୍ତୁ ଅତି ସୀମିତ। ଆମେ ଏମିତି ନୁହଁ ଯେ ଆମେ ଅଧିକ ବ୍ୟବହାର କଲେ ଆଉ କିଛି ବସ୍ତୁ ଆସିବ, ଆସିବନି। ଯେଉଁ ପର୍ଯ୍ୟନ୍ତ ଆମେ ନିଜର କର୍ତ୍ତବ୍ୟ, ନିଜର ବିଦ୍ୟାକୁ ଠିକ ଭାବେ ଉପଯୋଗ କରିପାରୁନେ, ସେ ପର୍ଯ୍ୟନ୍ତ ଅନ୍ୟକୁ ଦୁଃଖ ଦଉଛେ ବୋଲି ଭାବିବା। ଅନ୍ୟମାନଙ୍କୁ ଯଦି ଆମେ ଦୁଃଖ ଦଉଛେ ତ ଆମକୁ କେବେ ହେଲେ ସୁଖ ପ୍ରାପ୍ତି ହବ ନାହିଁ। କହିବାର ହେଲା, ତେଣୁ ଆମର ଋଷିମାନେ ପ୍ରତ୍ୟାହାର ଜିନିଷ ଅଷ୍ଟାଙ୍ଗ ଯୋଗ ଭିତରେ ଗୋଟେ ପ୍ରତ୍ୟାହାର, ଯେତିକି ଆମକୁ ଆବଶ୍ୟକ ସେତିକି ଆମେ ଗ୍ରହଣ କରିବା। ଯଦି ଆମେ ଆବଶ୍ୟକତା ଅଧିକ ଗ୍ରହଣ କରିବା, ଅନ୍ୟକୁ ତ ଏକ ଦୁଃଖ ଦେଲେ ଆଉ ନିଜକୁ ମଧ୍ୟ ଦୁଃଖ ଦେଲେ। ଯେମିତିକି ଆମକୁ ଆବଶ୍ୟକତା ଥିଲା ଭୋଜନରୁ ଆମେ ଅଧିକ ଖାଇବା, ଲୋଭ ବଶତଃ, ଚିହ୍ନ ସ୍ୱାଦ ବଶତଃ, ତେବେ ଅନ୍ୟର ଭୋଜନକୁ ଆମେ ଖାଇଲେ ଆଉ ଆମକୁ ମଧ୍ୟ ସେ ଭୋଜନ ଜୀର୍ଣ୍ଣ କରିବାକୁ ପଡିବ। ଆମେ ଶରୀରକୁ କଷ୍ଟ ଦେଲେ, ଅଜୀର୍ଣ୍ଣ ରୋଗକୁ ଡାକି ଆଣିଲେ। ସେମିତି ସମସ୍ତ ବସ୍ତୁ ସେମିତି ଭାବେ ପଡେ। ଅଧିକ ଯଦି ବସ୍ତ୍ର ରଖିଲେ ତ ଅନ୍ୟର ବସ୍ତ୍ରକୁ ଆମେ ରଖିଲେ, ଅଧିକ ଯଦି ଗୃହ ତିଆରି କରିଦେଲେ ଅନ୍ୟର ଘରକୁ ଆମେ ଭାଙ୍ଗି ଆମ ଘର କଲେ। ଅତି କମରୁ କମ ସାମାନ ଦରକାର, କାହିଁକି ନା ଏ ଯୋଉ ନିଜର ଶରୀରକୁ ମଧ୍ୟ ଆମକୁ ଛାଡ଼ିବାକୁ ପଡ଼ିବ। ଏ ଶରୀର ବି ରୁଗ୍ଣ ହେଇଯିବ, ଶରୀର ବି ବୃଦ୍ଧତ୍ୱ ପ୍ରାପ୍ତ ହବ, ଶରୀର ବି ଜନ୍ମ ଯେମିତି ହେଇଛି ଜରା ମୃତ୍ୟୁ ବି ସେମିତି ହବ। ଯେତେ ଜିନିଷକୁ ଆମେ ସାଉଣ୍ଡ ରଖିଥିବା ସେ ଜିନିଷକୁ ଆମେ ଛାଡ଼ିବା ପାଇଁ କଷ୍ଟ ଅନୁଭବ ହବ। ଯେତେ କମ ଜିନିଷ ରଖିଥିବା ଆଉ ଆମର ନାହିଁ ବୋଲି ଭାବିଥିବା ଆମେ ଆରାମସେ ଛାଡ଼ିପାରିବା। ଆମର ବୋଲି ଭାବୁଛେ ବୋଲି ଆମେ ଛାଡ଼ି ପାରୁନେ। ଯେବେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା ଯେ ଆମେ ଆମର ଏଇ କିଛି ନାହିଁ, ଶରୀର ମଧ୍ୟ ଆମର ନାହିଁ, ତେବେ ଆମେ ଅନେକ ବସ୍ତୁ ରଖିବା ପାଇଁ ଆମର ପ୍ରୟାସ କେବେ ହେଲେ ଜାରି ରହିବ ନାହିଁ। ଗୋଟେ ଆଡୁ ଯଦି ଆମେ ପ୍ରୟାସ କମେଇଦେବା, ଅନ୍ୟ ଆଡେ ନିଶ୍ଚୟ ପ୍ରୟାସ ବଢିଯିବ। ଯେମିତିକି ଆମେ ଯଦି ଭୌତିକ ଜିନିଷ ସାଉଣ୍ଡିବାରେ କାର୍ଯ୍ୟବ୍ୟସ୍ତ ଥିବା, ଈଶ୍ୱରୀୟ ବସ୍ତୁ ସାଉଣ୍ଡି ପାରିବା ନାହିଁ। କେବେ ହେଲେ ଦୁଇଟି କାର୍ଯ୍ୟ ଆମେ କରିପାରିବା ନାହିଁ। ଆ ପାଇଁ ଅନେକ ଅନେକ ବିଦ୍ୱାନ ମାନେ ଉଦାହରଣ, ଗଳ୍ପ, ପୁରାଣ ଆଦି ମାଧ୍ୟମରେ କହିଛନ୍ତି। ତ କହିବାର କଥା ହେଲା, ଏ ମନୁଷ୍ୟ ଜୀବନଟା ଯାକ ବିଦ୍ୟା ଅଧ୍ୟୟନ ହିଁ ସମ୍ପୂର୍ଣ୍ଣ କରିବା। ବ୍ରହ୍ମଚର୍ଯ୍ୟ ବିଷୟରେ, ବ୍ରହ୍ମଚାରୀ ଯେତେବେଳେ ଥିଲେ, ଆଜିକାଲି ତ ସେପରି ଗୁରୁ ନାହାନ୍ତି, କିନ୍ତୁ ପରମେଶ୍ୱର କେବେ ହେଲେ ବଦଳନ୍ତି ନାହିଁ। ତାଙ୍କରି ବିଦ୍ୟା ଅବାହିତ ମଧ୍ୟ ଆଜି ମଧ୍ୟ ଅଛି। ତ ତାଙ୍କୁ ଯଦି ଆମେ ପରମ ଗୁରୁ କରିପାରିବା, କେଉଁ ରାସ୍ତାରେ ମଧ୍ୟ ସେ ବିଦ୍ୟା ଆମ ପାଖରେ ଆସି ଉପନୀତ ହବ, ଏଥିରେ ଆଦୌ ସନ୍ଦେହ ନାହିଁ। ତ ବ୍ରହ୍ମଚାରୀ ବେଳେ ଆଜିର କଥା ଯଦି ଦେଖିବା, ଆମେ ଯେମିତି ଗୃହସ୍ଥ ପାଇଁ ପ୍ରସ୍ତୁତ ହେଲେ, ଧନ ଉପାର୍ଜନ ପାଇଁ ବିଦ୍ୟା ଅଧ୍ୟୟନ କଲେ, ଗୃହସ୍ଥ ହେଲେ। ଗୃହସ୍ଥ ପରେ ତ ଆମ ଚାରୋଟି ଆଶ୍ରମ, ଗୃହସ୍ଥ ପରେ ବାନପ୍ରସ୍ଥ ଆଶ୍ରମ। ତ ଯଦି ଆମେ ଜୀବନ ଯାକ ବ୍ରହ୍ମଚାରୀ ରହିବା, ତେବେ ଆମେ ଗୃହସ୍ଥ କଣ ଯେମିତି ଜାଣିପାରିବା ନାହିଁ, ଗୃହସ୍ଥର ସୁଖକୁ ପ୍ରାପ୍ତ କରିପାରିବା ନାହିଁ। ଗୃହସ୍ଥ କହିବେ ଯେ ତୁ ଗୃହସ୍ଥର ସୁଖ କଣ ଜାଣିବୁ, କହିବାଟା ବି ଠିକ। ବ୍ରହ୍ମଚାରୀ କି ବ୍ରହ୍ମଚାରୀ ଯଦି କହିବ ମୁଁ ବହୁତ ସୁଖରେ ଅଛି, ତୁମେ ବାହା ହେଇଛ, ତୁମେ ସନ୍ତାନ ମାନଙ୍କୁ ପୋଷିବାକୁ ପଡୁଛି, ବହୁତ ହଇରାଣ ହରକତ ହଉଛ, ଗୃହସ୍ଥ ମାନିବ ସତ କଥା, କିନ୍ତୁ ଗୃହସ୍ଥର ସୁଖ ଅଛି। ଗୃହସ୍ଥ ତୁ ହେଇନୁ ଯଦି ଗୃହସ୍ଥର ସୁଖ ଜାଣିବୁ କି? ସେମିତି ଗୃହସ୍ଥ ଯଦି ଜୀବନ ଯାକ ଗୃହସ୍ଥ ହେଇ ରହିବ, ସେ ଐଶ୍ୱର୍ଯ୍ୟ ସୁଖ, ବାନପ୍ରସ୍ଥ ହେଲେ ଯୋଉ ସୁଖକୁ ପାଇବା କଥା, ସେଇ ସୁଖ ଆମେ ବାନପ୍ରସ୍ଥରେ ଅଛୁ ତ ବାନପ୍ରସ୍ଥ ଆମେ କହୁଛୁ ଯେ ତୁମେ ଆମେ ବି ଗୃହସ୍ଥ ଥିଲୁ। ତ ଜଣେ ଯେମିତି ପରିବାରରେ ଭଲ ଜିନିଷଟି କୋଉଠି ଯଦି ଯାଇଥିଲା, ତାର ଯିବାକୁ ବାଜିଲା, ସ୍ୱାଦ ଲାଗିଲା, ସେ ଘରକୁ ନେଇ ଆସେ, ମୋର ପରିବାର ଲୋକେ ଖାଆନ୍ତୁ, ପରିବାର ପାଇଁ ମଧ୍ୟ ନେବି। ସେମିତି ଗୃହସ୍ଥ ସନ୍ନ୍ୟାସୀ ମାନେ ମଧ୍ୟ କାହିଁକି ସମସ୍ତଙ୍କୁ କୁହନ୍ତି ତୁମେ ବାନପ୍ରସ୍ଥ ହବ, ପରମାତ୍ମା ପରମେଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ପ୍ରୟାସ ଜାରି ରଖ। ସେ ଦିନେ ଗୃହସ୍ଥ ଥିଲେ, ଆଜି ବାନପ୍ରସ୍ଥର ସ୍ୱାଦକୁ ସେ ଚାଖିଛନ୍ତି, ସେ ସେଇ ସ୍ଥିତିକୁ ଜାଣିଛନ୍ତି, ଆଜିର ସ୍ଥିତିକୁ ସେ ଅନୁଭବ କରୁଛନ୍ତି। ତ ମନୁଷ୍ୟ ଯୋଉ ଆନନ୍ଦ ପାଇବି ବୋଲି ପ୍ରୟାସ ଯାହା ରଖିଥିଲା 25-30 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ ଜୀବନରେ, ଆଉ ସେ ପ୍ରାପ୍ତ କରିପାରିନଥିଲା, ଆଜି ସେ ବାନପ୍ରସ୍ଥ ଜୀବନରେ ତାର ଅଧିକ ସୁଖ ପ୍ରାପ୍ତ କରିପାରୁଛି। ତ ବାନପ୍ରସ୍ଥ କୁହେ ଯେ ତୁମେ 55-60 ବର୍ଷ ହେଲେ ଏଇ ପରିବାରକୁ, ଛୋଟ ପରିବାରକୁ ବଡ଼ କରିଦିଅ, ପରିବାରକୁ ତ୍ୟାଗ କର ବୋଲି କୁହାଯାଏ। ତ ଛୋଟ ପରିବାର ବଡ଼ ପରିବାର କରିଦିଅ, ଏ ସମସ୍ତ ସଂସାର ଏକ ପରିବାର ବୋଲି ଭାବ, ଇଏ ମୋ ପୁଅ ସେ ତା ପୁଅ ଏପରି ଚିନ୍ତନ ନ ରଖି ଏକ ପରିବାର କରି ବାନପ୍ରସ୍ଥ ଜୀବନ ଯାପନ କର, ଯେଉଁଠି ତୁମେ ପରିବାରକୁ ବି ପାଇଲ ଆଉ ଈଶ୍ୱରଙ୍କୁ ମଧ୍ୟ ପାଇଲ। ଯଦି ଆମେ ପରିବାରଠୁ ଈଶ୍ୱରୀୟ ମୁଖ ନ ହବା, ତେବେ ଆମେ ଭାବିବା ଯେ ଆମେ ପରିବାର ଭିତରେ ରହିବା ଜୀବନ ସାରା ଆଉ ଈଶ୍ୱରଙ୍କୁ ପ୍ରାପ୍ତ କରିବା କେବେ ବି ହେଇପାରିବ ନାହିଁ। ହଁ, ଉତ୍ତମ ଗୃହସ୍ଥ ବି ହେବା ବି କିଛି କମ କଥା ନୁହଁ, କିନ୍ତୁ ଗୃହସ୍ଥ ଜୀବନରେ ଜୀବନ ଯିବ, କିନ୍ତୁ ଆମେ ଯେଉଁ ଆଶ୍ରମ ବ୍ୟବସ୍ଥାଠୁ ଆମେ ଦୂରେଇ ଯିବା, ସେତିକି ସୁଖ ପାଇପାରିବା ନାହିଁ ଯେତିକି ଗୋଟେ ବାନପ୍ରସ୍ଥି ଆଉ ବାନପ୍ରସ୍ଥି ମଧ୍ୟ ଜଣେ ସନ୍ନ୍ୟାସୀ ପ୍ରାପ୍ତ କରୁଛନ୍ତି। ତ ସନ୍ନ୍ୟାସ କଣ କହିବେ? ବାନପ୍ରସ୍ଥି ସନ୍ନ୍ୟାସ ହୁଏ ବାନପ୍ରସ୍ଥ ତୁମେ ହେଲ, ତମେ ବିଦ୍ୟା ଅର୍ଜନ କର, ବିଦ୍ୟା ପ୍ରଚାର କର। ତୁମର ଯେତେବେଳେ ଦେଖିବି ଉତ୍ତମ ବିଦ୍ୟା ଜାତ ହବ, ପ୍ରଚାର କରିପାରୁଛ, ସନ୍ନ୍ୟାସୀ ହେବା ପାଇଁ ଯେତେବେଳେ ଉପଯୁକ୍ତ ହବ, ସନ୍ନ୍ୟାସ ଦେବେ। ତ ଭାରତରେ ଏପରି ଉତ୍ତମ ବିଦ୍ୟା ଥିଲା, ଉତ୍ତମ ବ୍ୟବସ୍ଥା ଥିଲା, ଚତୁରାଶ୍ରମ, ଚତୁର୍ବର୍ଣ୍ଣ, ଚତୁର ଶ୍ରୀକୃଷ୍ଣ ବି କହିଛନ୍ତି ଚତୁର୍ବର୍ଣ୍ଣ ମୟ ସୃଷ୍ଟା। ଶ୍ରୀକୃଷ୍ଣ କହୁଛନ୍ତି ମାନେ ପରମାତ୍ମାଙ୍କ ପରି ସେ ଅନୁଭବ କରି କହୁଛନ୍ତି। ଜୀବ ଶରୀର ଶରୀର ପ୍ରାପ୍ତି କରେ, ପରମାତ୍ମା କେବେ ଶରୀର ପ୍ରାପ୍ତି କରନ୍ତି ନାହିଁ। ଏସବୁ ବିଷୟବସ୍ତୁ ବହୁତ। ଜନ୍ମ ମାତ୍ରକେ ମୃତ୍ୟୁ ଅଛି। ଶ୍ରୀକୃଷ୍ଣ ମଧ୍ୟ ଏଇ ଓମକାରକୁ ସେ ଜପ କରୁଥିଲେ, ଯାହାକୁ ଯୋଗେଶ୍ୱର ଆମେ କହିଛେ। ଅନେକ ପ୍ରକାର ପୂର୍ଣ୍ଣରେ ତାଙ୍କୁ ଅନେକ ପ୍ରକାର Incoming ବିବତ୍ସ call from କରାଯାଇଛି। F. Dandapani ସେ Panigrahi. କଥା ଆମେ ଏଠି ବିଚାରରୁ ଆଣିବା ନାହିଁ। କିନ୍ତୁ ଆମରି ଭାରତ ବର୍ଷରେ କ୍ରମଶଃ ମହାଭାରତ ଯୁଦ୍ଧ ପରେ ବେଦକୁ, ଯାହାକୁ ଯେମିତି କୁହନ୍ତି ଯେ ଶଙ୍ଖାସୁର ଦେଇଗଲା ବୋଲି, କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ବେଦକୁ ଲୁଚେଇ ଦିଆଗଲା, ଯାହାକୁ ଠିକ ଭାବେ ଆପଣମାନେ ବର୍ଣ୍ଣନା କରିପାରିବେ, ଜାଣିପାରିବେ ମଧ୍ୟ ଯେ ବେଦ ଅର୍ଥ କଣ। ବେଦର ଅର୍ଥ ସତ୍ୟ ଜ୍ଞାନ, ଜ୍ଞାନର ଏକ ଭଣ୍ଡାର, ଉତ୍ତମ ଜ୍ଞାନ। ତ କ୍ରମଶଃ ସମ୍ପ୍ରଦାୟବାଦ ଉଦୟ ହେଲା, ଯାହାକୁ ପ୍ରଥମ ସମ୍ପ୍ରଦାୟ ପାର୍ସୀ ବୋଲି ବୋଧେ ନା କଣ ଭଣ୍ଡ ପାର୍ସୀ ବୋଧେ, ପାର୍ସୀ ଧର୍ମ, ପାର୍ସୀ ସମ୍ପ୍ରଦାୟ ପ୍ରଥମେ ଉଦୟ ହେଲା। ତାପରେ ପରେ ଜୈନ, ବୌଦ୍ଧ ମତ ଆଦି ପ୍ରଚଳନ ହେଲା। ପାର୍ସୀ ମାନେ ପାରସ୍ୟ ଦେଶରେ ଯେଉଁମାନେ ରହନ୍ତି ପାର୍ସୀ। ତାଙ୍କର ଧର୍ମ ନାଁ ହେଲା ଜୋରୋଷ୍ଟର ଧର୍ମ। ଜୋରୋଷ୍ଟର ପ୍ରଥମ ଯୋଉ ସମ୍ପ୍ରଦାୟ ଆରମ୍ଭ ହେଲା, ସେ ଯୋଉ ପାର୍ସୀ ମାନଙ୍କର ବୋଧେ ଆରମ୍ଭ ହେଲା ସମ୍ପ୍ରଦାୟବାଦ ଯେତେବେଳେ ନାଇଁ, ଆରମ୍ଭ ବହୁତ ସମ୍ପ୍ରଦାୟ ଅଛି। ବୌଦ୍ଧ ସମ୍ପ୍ରଦାୟ ଦୁଇ ହେଲା। ହଜାର ତା ପୂର୍ବରୁ ପ୍ରଥମ ସମ୍ପ୍ରଦାୟ ଯୋଉଟା, ପ୍ରଥମ ଫାଷ୍ଟ ସମ୍ପ୍ରଦାୟ ଷ୍ଟାର୍ଟ ହେଲା ବୋଧେ ପାର୍ସୀ ମାନଙ୍କୁ, ପାରସ୍ୟରେ ସେଇଠି କଣ ଷ୍ଟାର୍ଟ ହେଲା। ତ ସେ ଯାହା ହଉ, ବୌଦ୍ଧ, ଜୈନ, ତ ଆମେ ଯଦି ବୌଦ୍ଧ ମତ ଭାରତରେ ପ୍ରବଳ ଭାବେ ପ୍ରଭାବ ବିସ୍ତାର କରିଥିଲା, ଜୈନ ଧର୍ମ, ଜୈନ ପରେ ବୌଦ୍ଧ ମତ। ତ ସେଇ ସମୟରେ ଆମର ଦକ୍ଷିଣ ଭାରତରେ ଉଦୟମାନ ହେଇଥିଲେ ବ୍ରହ୍ମଚାରୀ ଶଙ୍କରାଚାର୍ଯ୍ୟ। ଅତି ପ୍ରଭାବବାନ ଥିଲେ, ବିଦ୍ୱାନ ଥିଲେ ଅନେକ ଜନ୍ମ। ତ ଆମେ ଗୋଟେ କଥା ଜାଣିବା, ଖୁବ୍ କମ ବୟସରେ ପ୍ରାୟ। ଖୁବ୍ କମ ବୟସରେ। ତ ଏଇ ବିଷୟରେ ଗୋଟେ ବିଷୟ ଜାଣିବା, ଆମେ ତ ଦେଖୁଛେ ସେ କମ ବୟସରେ ଏତେ ପ୍ରଭାବଶାଳୀ ଉଦୟବାନ ବ୍ୟକ୍ତିତ୍ୱ ଥିଲା। ତ ଏଇ ବୟସ, ଏ ଜୀବନରେ ନୁହେଁ, ଅନେକ ଜନ୍ମରେ ସେ ପ୍ରୟାସ ଜାରି ରଖିଛନ୍ତି। ଆଜି ଯୋଉ ଗୋଟେ ସନ୍ନ୍ୟାସୀ ଦେଖୁଛେ, ସେ ଏଇ ଜନ୍ମରେ ସନ୍ନ୍ୟାସୀ ହେଇନି, ଅନେକ ଜନ୍ମର ପ୍ରୟାସ। ଆଜି ଯୋଉ ଆପଣମାନେ ଏଇଠି ବସିଛନ୍ତି, ଇଏ ଭାବିବେନି ଏଇ ଜନ୍ମରେ ମୁଁ ଜାଣିଲି। ଏଇ ସବୁ ଅନେକ ଜନ୍ମର ଯୋଉ ପ୍ରୟାସର କିଛି କିଛି ତାରତମ୍ୟତାରେ କି ସନ୍ନ୍ୟାସ, ଭାନପ୍ରସ୍ଥ, ଗୃହସ୍ଥ, ମୁନି, ଜ୍ଞାନୀ ଏପରି ସବୁ ଆସନ୍ତି। କିନ୍ତୁ ଆମର ଶରୀର ହିସାବରେ ଆମେ ତାରତମ୍ୟ ରଙ୍ଗ ରୂପ ବୟସ ଅନୁଯାୟୀ, କିନ୍ତୁ ଆତ୍ମ ଭାବେ ଆମେ ସବୁ ଏକ। ଆତ୍ମା ବୋଲି ଆମେ ଯଦି ଭାବିବା, ଆମେ ସମସ୍ତେ ଏକ ବୋଲି ଭାବିପାରିବା। ଶରୀର ଭାବେ କେବେ ହେଲେ ଏକ ଭାବିପାରିବା, ଆମେ ତ କହିପାରିବା, କିନ୍ତୁ ଭାବନା ଆସିପାରିବ ନାହିଁ। ମୁଁ, ଆମେ ମାନେ ସବୁବେଳେ ଆତ୍ମାକୁ ହିଁ ଧରିବାକୁ ପଡିବ। ଆମର ବୟସ ଏକ, ଆମର ପିତା ଏକ, ଆମର ସମ୍ପତ୍ତି ଏକ, ଆମ ସମସ୍ତଙ୍କର ସବୁ ସମ୍ପତ୍ତି। ମୁଁ ମୁଁ ବୋଲି ଯଦି ଭାବିବା, ମୁଁ ଜ୍ଞାନୀ, ମୁଁ ମୋଟା, ମୁଁ ଗେଡା, ମୁଁ ଗୋରା, ତ କେବେ ହେଲେ ଆମେ କହିବା ସିନା ଏକ କେବେ ହେଇପାରିବାନି। ତ ମୁଁ, ଆମେ ମାନେ କେବଳ ଆତ୍ମାକୁ ହିଁ ଜାଣିବାକୁ ପଡିବ। ତ ଶଙ୍କରାଚାର୍ଯ୍ୟ ବୈଦିକ ବେଦକୁ ଜାଣିଥିଲେ, ଯୋଉ ସମୟରେ ବେଦର ଆଦୌ ପ୍ରଭାବ ପୁରା ନଥିଲା କହିଲେ ଚଳେ। କୌଣସି ତାଙ୍କର ସଂସ୍କାର ହେତୁ ମୁନି ଋଷି ମାନେ ହିଁ କିଛି କିଛି ତାଙ୍କର ମାନେ ଯୋଉଟା ମୁଖ୍ୟ ମୁକ୍ତି କହୁଛେ, ମୁଖ୍ୟ ମୁକ୍ତି ଜଷ୍ଟ ବହୁତ ପୁରାଣ ଅଛି ସବୁ, ଏତେ ଗୁଡା ପାଠ ପଢିନି, କିନ୍ତୁ ଶୁଣିଛି, ସବୁ ମନେ ରଖିପାରିନି, ବୈଖାରୀ ହେଇପାରୁନି। ତ ସେ ଯୋଉ କିଛି ସମୟରେ ସେମାନେ ପୁଣି ଜନ୍ମ ନିଅନ୍ତି ଆଉ ଗୋଟେ ବିଚିତ୍ର ଲୀଳା କରିଦେଇ, ବିଚିତ୍ର ଦର୍ଶନକୁ ଦେଇ ଚାଲିଯାନ୍ତି। ଆଉ ସେମାନଙ୍କ ବୟସ ଟିକେ କମ ହେଇଥାଏ, ଅଧିକ ବି ହେଇପାରେ। ଅଧିକ ବୟସ ହେଲେ ମଧ୍ୟ ସଂସାର ରହିବେନି, ଜପ ତପ କରି ସେ ଧ୍ୟାନ ସ୍ତରକୁ ପଳେଇଯାନ୍ତି। ତ ସେପରି ଆମେ ଶଙ୍କରାଚାର୍ଯ୍ୟଙ୍କୁ ପାଇଥିଲେ। ଶଙ୍କରାଚାର୍ଯ୍ୟ ବୌଦ୍ଧ ଧର୍ମ ଆଉ ଜୈନ ଯୋଉ ଧର୍ମ କହୁଥିଲେ, ଜୈନ ସମ୍ପ୍ରଦାୟ, ବୌଦ୍ଧ ସମ୍ପ୍ରଦାୟ ଜାଣିଥିଲେ। ଆଉ ତାକୁ ଏପରି ଜାଣିଥିଲେ ଯେ ବେଦର ବିପରୀତ ଗତିରେ ଯାଉଅଛି, ତା ଦ୍ୱାରା ଭାରତର ବେଦର ଉଦ୍ଧାର କେମିତି ହବ ଏହା ଭାବି ସେ ପ୍ରଥମେ ବେଦାନ୍ତ ଦର୍ଶନକୁ କହିଥିଲେ। ବେଦାନ୍ତ ମାନେ ବେଦର ମୂଳ ଜିନିଷ, ମୁଖପତ୍ର ବୋଲି କହିବା ଆମେ ବେଦ। ଯେମିତି ଗୋଟେ ବହି ଲେଖା ହେଲେ ପ୍ରଥମେ ମୁଖପତ୍ର ଲେଖା ହୁଏ, ତ ମୁଖପତ୍ରରୁ ପଢିବା ପାଇଁ, ବହିଟି ପଢିବା ପାଇଁ ଆଗ୍ରହ ଜାତ। ମୁଖପତ୍ରରୁ ଯୋଉ ପେଜ ଲେଖା ହେଇଥାଏ, ଆଉ 200 ପେଜ 400 ପେଜ ବହି ଥିଲେ ମଧ୍ୟ ପେଜ 2 ପେଜରେ ମୁଖପତ୍ରରେ କବି ଭଲ ଭାବେ ସାରାଂଶକୁ ସେ ଲେଖିଥାଏ। ସାରାଂଶକୁ ପଢିଦେଲେ ବହିଟି ପଢିବା ପାଇଁ ଇଚ୍ଛା ଜାଗ୍ରତ ହବ। ତେଣୁ ବେଦାନ୍ତ ବେଦର ମୁଖ୍ୟ ଜିନିଷ ଯେ ବେଦାନ୍ତକୁ ପଢିଦେଲେ ବେଦକୁ ଜଣେଇବା ପାଇଁ ଲୋକଙ୍କର ଆଗ୍ରହ ଜାତ ହବ। ଆଉ ସେ ସମୟରେ ତାର ଆବଶ୍ୟକତା ଥିଲା। ମନୁଷ୍ୟ ନିଜକୁ ଯୋଉ ବୌଦ୍ଧ ତାଙ୍କର ସେ ବିଷୟ ତ ବହୁତ କିଛି ମୁଁ ପଢିନି, ବିଦ୍ୱାନ ମାନଙ୍କ ପାଖରେ ବସିଲେ ବହୁତ କିଛି କହିପାରିବେ। ତ ତାଙ୍କ ଭିତରେ ଯୋଉ ଅଜ୍ଞାନ ବା ଅବିଚାର ପୂର୍ବ କିଛି ସଂସ୍କାର ଥିଲା, ସେଇ ବିଷୟ ଇଏରେ ଇଏ ମାନେ ଶଙ୍କରାଚାର୍ଯ୍ୟ ବେଦକୁ କେମିତି ଆଉଥରେ ଏଠାରେ ସଂସାରରେ ପ୍ରଚଳନ କରିପାରି, ସେ ପାଇଁ ସେ ପ୍ରଥମେ ବେଦାନ୍ତକୁ ସେ ନିରୂପଣ କରିଥିଲେ। ଆଉ ବେଦାନ୍ତ ବିଷୟରେ ସେ ମଧ୍ୟ ଉତ୍ତୀର୍ଣ୍ଣ ହେଇଥିଲେ, ପ୍ରୟାସ ତାଙ୍କର ସଫଳ ହୋଇଥିଲା। ତ ବେଦାନ୍ତରେ ସେ କହିଥିଲେ ଅହಂ ବ୍ରହ୍ମସି। ବେଦାନ୍ତରେ କୁହାଯାଏ ଅହಂ ବ୍ରହ୍ମସି ମାନେ ମୁଁ ବ୍ରହ୍ମଙ୍କ ପରି, ବ୍ରହ୍ମ ସାକ୍ଷାତ ଯୋଉ ବ୍ରହ୍ମ କୁହାଯାଏ, ସାକ୍ଷାତ ବ୍ରହ୍ମ କୋଉଠି ଆସେ? କେତେ ଜିନିଷରେ ମୁଁ ଯେମିତି କହୁଥିଲି, ଆମେ ଠିକ ବ୍ରହ୍ମଙ୍କ ପରି, ବ୍ରହ୍ମ ନିରାକାର, ଆମେ ନିରାକାର, ଯାହାକୁ ଆଗାମୀ ପିଢିରେ ଅଦ୍ୱୈତବାଦ ବୋଲି କୁହାଗଲା। ବ୍ରହ୍ମ ନିରାକାର, ଆମେ ନିରାକାର, ବ୍ରହ୍ମଙ୍କର ଜନ୍ମ ନାହିଁ, ଆମର ବି ଜନ୍ମ ନାହିଁ। ମୁଁ ମାନେ ଯୋଉ ଆମେ ମାନେ ଆତ୍ମା, ଆମର ବି ଜନ୍ମ ନାହିଁ, ତାଙ୍କର ମୃତ୍ୟୁ ନାହିଁ ଯେମିତି ଆମର ମୃତ୍ୟୁ ନାହିଁ। ତ ଏମିତି କେତୋଟି ଜିନିଷରେ ଆମେ ସାକ୍ଷାତ ବ୍ରହ୍ମ। ବେଦାନ୍ତ ଯଦି ଭଲ ପଢାଯିବ ଯେ ବ୍ରହ୍ମଙ୍କର ଅନୁସରଣ, ବ୍ରହ୍ମଙ୍କ ପାଖରେ ଉପାସନା କରିବା ପାଇଁ କାହା ଜୀବାତ୍ମାକୁ କୁହାଯାଇଛି। ତ ଆଗକୁ ଆଗକୁ ତାକୁ ଅଦ୍ୱୈତବାଦ କୁହାହେଲା, ଅଦ୍ୱୈତବାଦର ପ୍ରଚଳନ କିଛି କଲେ। ଆଉ ବେଦ କହୁଛୁ ଶଙ୍କରାଚାର୍ଯ୍ୟ କଣ କଲେ? ଶଙ୍କରାଚାର୍ଯ୍ୟ 32 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଗଲା। ତ ମୁଖପତ୍ର ବେଦାନ୍ତ ଦର୍ଶନ ଦେଲେ, ଯଦି ସିଏ ଆଉ 50 60 ବର୍ଷ 70 ବର୍ଷ ତାଙ୍କ ଜୀବନ ଥିଲା, ଶତାୟୁ ହୋଇପାରିଥାନ୍ତେ, ସିଏ 100 ବର୍ଷରୁ ଅଧିକ ବଞ୍ଚି ପାରିଥାନ୍ତେ। ଯଦି ସେ ବଞ୍ଚିଥାନ୍ତେ ତେବେ ଆଜି ଭାରତ ଆହୁରି ଉଚ୍ଚ ପ୍ରବଳ ସ୍ଥିତିରେ ସେ ଥାନ୍ତା। ଯେଉଁ ବେଦ ଆମର ବୈଦିକ ଧର୍ମ ନିଶ୍ଚିନ୍ନ ହେଇଯାଉଥିଲା, ସେଠି ରକ୍ଷା କରିବା ପାଇଁ ପୁଣି ପ୍ରୟାସ ଆରମ୍ଭ କରିଥିଲେ ଆଚାର୍ଯ୍ୟ ଶଙ୍କର ନା କଣ ପଣ୍ଡା। ତ ଆଚାର୍ଯ୍ୟ ଶଙ୍କର ଯଦି ଆଉ 50 60 ବର୍ଷ 70 ବର୍ଷ ବଞ୍ଚିଥାନ୍ତେ, ଆଜି ଆମର ଏ ଭାରତ ଦେଶ ମୁଁ ଭାବୁଛି ଗୋଲାମୀ ସ୍ତରକୁ ବି ଯାଇପାରିନଥାନ୍ତା। କିନ୍ତୁ ଆମ୍ଭରି ଯେଉଁ ବିଚାର ବା ଆମ୍ଭରି ଯେଉଁ ହୁଏତ ନ ହେଇପାରେ ଆମର ନିଜସ୍ୱ ବିଚାର, ତାଙ୍କରି ଯେଉଁ ପ୍ରୟାସ ଜାରି ଥିଲା ତାକୁ ପୁଣି ଚପେଇ ଦିଆଗଲା। ବେଦାନ୍ତ ଦର୍ଶନରେ, ବେଦାନ୍ତ ଦର୍ଶନରେ ରହି ପୁଣି ସେଇ ଯେଉଁ ଚାଲିଥିଲା ତା ଆଗରୁ, ତାକୁ ମାର୍ଗକୁ ଟିକେ ବଦଳେଇ ଦିଆଗଲା। ଆଉ ବେଦକୁ ଆଉ ଆଗକୁ ଗଲେନି, ବେଦକୁ ଜାଣିଦେଲେ ଆଉ ଥରେ ଆହୁରି କିଛି ମୁଷ୍ଟିମେୟ ଲୋକ ପୁଣି ସେ ବେଦକୁ ଚପେଇ ରଖିଲେ। ତାଙ୍କୁ ତ 32 ବର୍ଷରେ, ଯାହାକି ଇତିହାସ କହୁଛି, ବୌଦ୍ଧ ଭିକ୍ଷୁ 2 ଜଣ ତାଙ୍କର ଶିଷ୍ୟ ହେଲେ, ତାଙ୍କୁ ପୁଣି ବିଷ ପ୍ରୟୋଗ କରାଗଲା। ସେ ପ୍ରୟୋଗରେ ତାଙ୍କର ମୃତ୍ୟୁ ହେଲା 32 ବର୍ଷ ବୟସରେ। ତାକୁ ଅନ୍ୟାନ୍ୟ ବିଚାର ଦେଲେ ଯେ ତାଙ୍କର ଜୀବନ ଏତିକି ଥିଲା, ଅମୁକ ଥିଲା, ସମୁକ ଥିଲା ବୋଲି ସେ କରିକି ତାକୁ ସେ ଇତିହାସ ତାକୁ କରିଦେଲେ। କିନ୍ତୁ ସତକୁ ସତ ଜାଣିବା ଦରକାର। 32 ବର୍ଷ ବୟସରେ ତାକୁ ଚୈତନ୍ୟ ଦେବଙ୍କୁ ହତ୍ୟା କରାଯାଇଛି, ଦୟାନନ୍ଦଙ୍କୁ ହତ୍ୟା କରାଯାଇଛି, ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏଥିରେ କୌଣସି ଭଲ ବିଚାର କରାଯିବ ଇତିହାସ ଲେଖାଯିବ। ଅଦ୍ୱୈତବାଦରେ ହଁ ବ୍ରହ୍ମ ରହିଲା। ତାପରେ ଆପଣମାନେ ଜାଣିଥିବେ ଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ଦ୍ୱୈତବାଦ, ଏପରି ଅନେକ ବାଦ ବିବାଦ ଭିତରେ କ୍ରମଶଃ ପୁଣି ବେଦ କୋଉଠି ଆରମ୍ଭ ହେଲା? ଦୟାନନ୍ଦ ସରସ୍ୱତୀଙ୍କ ପାଖରେ। ତ ଦୟାନନ୍ଦ ସରସ୍ୱତୀ ପୁଣି ସେ ସଂସାରକୁ ଆମର ରୀତି ନୀତି, ଭାରତ ସ୍ୱାଧୀନତା ସ୍ୱାଧୀନ ହୋଇନାହିଁ, ପରାଧୀନ ଅବସ୍ଥାରେ, ଏସବୁ ଦୁଃଖର କାରଣ କଣ? ଯଦି ଆମେ ପରମାତ୍ମା ପରମେଶ୍ୱରକୁ ଜାଣିଛେ, ଆମେ ସ୍ୱୟଂ ବ୍ରହ୍ମ, ତେବେ ଆମେ ଦୁଃଖ ଭୋଗ କରୁଛେ। ସେ ଗୋଟିଏ ବସ୍ତୁ ରଖିଲେ ଯେ ଗୋଟିଏ ତରଭୁଜକୁ ଯଦି ଗଡ଼ି ଗଡ଼ି କରି କାଟି ଦିଆଯାଏ, 100 ଗଡ଼ି କରି କାଟିଦେବା, କଣ ଶୁଣିପାରୁ ବୁଝିପାରୁଛନ୍ତି ନା କଣ ରୋଡ଼ ଲାଗୁଛି? ଗୋଟିଏ ତରଭୁଜକୁ ଯଦି ଗଡ଼ି ଗଡ଼ି କରି କାଟିଦେବା, ଯୋଉ 100ତମ ଗଡ଼ିରେ ଗୋଟିଏ ତରଭୁଜରେ ଯେଉଁ ଗୁଣ ଥିଲା, ଯେ 100ତମ ଗଡ଼ିରେ ସେଇ ଗୁଣ ରହିବ ନା ନାହିଁ, ସେ ଗୋଟିଏ ପ୍ରଶ୍ନ ନା। ତାକୁ ଆମେ ଆଉ ଗୋଟେ କଣ କହିବା? ତରଭୁଜ ଗଡ଼ି ବୋଲି କହିବା। ତରଭୁଜର ସମସ୍ତ ଗୁଣ ସେଥିରେ ରହିବ। ତରଭୁଜରେ ଯେଉଁ ଗୁଣ ଥିଲା, ତାର ମିଠାସ, ତାର ଜଳ ଧାରଣ, ତାର କଲର, ତାକୁ ଆମେ ତରଭୁଜ କହିବା, ତରଭୁଜ ଗଡ଼ି କହିବା ଅବଶ୍ୟ, କିନ୍ତୁ ତରଭୁଜର ସମସ୍ତ ଗୁଣ ସେଥିରେ ରହିବ। ଯଦି ଜୀବାତ୍ମା ବ୍ରହ୍ମଙ୍କର ଅଂଶ ହେଇଥାନ୍ତା, ସେ ଗୋଟେ ବଡ ସୁନ୍ଦର ଯୁକ୍ତି ବାଢ଼ିକି ତାକୁ ବେଦ ମନ୍ତ୍ର, ବେଦର ଅନେକ ମନ୍ତ୍ର ନେଇ ସେ ସେ ଉପସ୍ଥାପନ କଲେ ଯେ ଯଦି ଜୀବାତ୍ମା ବ୍ରହ୍ମଙ୍କର ଗୋଟେ ଅଂଶ ହେଇଥାନ୍ତା, ଜୀବାତ୍ମା ବ୍ରହ୍ମ ସର୍ବବ୍ୟାପକ, ଜୀବାତ୍ମା ସର୍ବବ୍ୟାପକ ହେଇପାରୁନି କାହିଁକି? ବ୍ରହ୍ମ ସଦା ଆନନ୍ଦ ରହନ୍ତି, ବ୍ରହ୍ମଙ୍କ ପାଖରେ ଦୁଃଖ ଥାଏ କେବେ? ବ୍ରହ୍ମ ଦୁଃଖୀ, ତ ଜୀବାତ୍ମା ଦୁଃଖୀ ହଉଛି ନା ନାହିଁ? ତ ସବୁ ଗୁଣ ଆସୁଛି। ତ ଦୟାନନ୍ଦ ସରସ୍ୱତୀ ଅତି ବିଦ୍ୱାନ ଭାବରେ ସେ ପ୍ରତିଷ୍ଠିତ କରିପାରିଲେ ଯେ ଅହಂ ବ୍ରହ୍ମସି କହୁଛ, ଅହಂ ବ୍ରହ୍ମସି କେତୋଟି ଜିନିଷରେ ଅହಂ ବ୍ରହ୍ମସି, କିନ୍ତୁ ସବୁ ଜୀବରେ କେବେ ହେଲେ ଜୀବ ବ୍ରହ୍ମ ହେଇପାରିବ ନାହିଁ, ପୁତ୍ର ପିତା ପରି ପିତା ହୋଇପାରିବ ନାହିଁ, ରଙ୍ଗ ରୂପ ମନ ସବୁ ପିତା ପୁତ୍ର ଏକ ହୋଇପାରିବ ନାହିଁ। କେତୋଟି ଜିନିଷରେ ଏକ ହୋଇପାରିବ? ଗୋତ୍ର ଏକ ହୋଇପାରିବ, ଜାତି ଏକ ହୋଇପାରିବ, ବର୍ଣ୍ଣ ଏକ ହୋଇପାରିବ, କିନ୍ତୁ ସାକ୍ଷାତ ପିତା କେବେ ହେଇପାରିବ ନାହିଁ। ତ ତୃତୀୟବାଦ ସିଦ୍ଧାନ୍ତକୁ ସେ ବେଦର ଅନେକ ମନ୍ତ୍ରକୁ ଦେଇ ସେ ପୁଣି ପ୍ରତିଷ୍ଠିତ କଲେ ଯେ ବ୍ରହ୍ମ ଜୀବ। କହିବାର ହେଲା ଦୟାନନ୍ଦ ସରସ୍ୱତୀ ତିନୋଟି ଜିନିଷ ସେ କହିଲେ, ବ୍ରହ୍ମ, ପରମାତ୍ମା, ଜୀବାତ୍ମା ଆଉ ପ୍ରକୃତି। ତୃତୀୟବାଦକୁ ସେ ପ୍ରତିଷ୍ଠିତ କଲେ। ସିଏ ପ୍ରତିଷ୍ଠିତ କୋଉଠୁ କଲେ? ବେଦରୁ ପ୍ରତିଷ୍ଠିତ କଲେ। ଆଜି ଯଦି ଆମେ ସମସ୍ତ ଯେତେ ସମ୍ପ୍ରଦାୟ ଅଛି ଘଟିବା, ଦୟାନନ୍ଦ ସରସ୍ୱତୀ ଗୋଟେ କହିଲେ କୌଣସି ମୁଁ ସମ୍ପ୍ରଦାୟ ଆରମ୍ଭ କରୁନି, ପୁଣି ବେଦକୁ ପ୍ରତିଷ୍ଠା କରୁଛି। ମୋର ମତ ଯଦି ଯୋଉଠି ଅଛି ବୋଲି ଜାଣିବ ସେଇଟା କାଟିଦେବ, କେବଳ ବେଦ ମତକୁ ହିଁ ଗ୍ରହଣ କରିବ। ଏଇ ଯୋଉ ବ୍ରହ୍ମ, ପରମାତ୍ମା, ଜୀବାତ୍ମା, ପ୍ରକୃତି, ଆଇନ ଦୁଇଟି ହେଲା ଚେତନ, ଆମେ ଆମେ ନିଜେ ସ୍ୱୟଂ ଚେତନ, ମୁଁ ଯୋଉ କହୁଛି ଜୀବାତ୍ମା, ବ୍ରହ୍ମ ଚେତନ, ପ୍ରକୃତି ଜଳ, ହେଉଛି ତତ୍ତ୍ୱବାଦ ସିଦ୍ଧାନ୍ତ। ଗୋଟିଏ ଯାହାକୁ କହିବା ଆମେ ଯଦି ସଂଗଠନ କହିବା, ତାକୁ ଆଗକୁ ଆଗକୁ ଆର୍ଯ୍ୟ ସମାଜ ଗଠନ କରାଗଲା। ଆର୍ଯ୍ୟ ସମାଜର କୌଣସି ପ୍ରକାର ମତ ନାହିଁ, ଯଦି କହିବା ନିଜର କୌଣସି ପୁସ୍ତକ ନାହିଁ, ଯଦି କରାଯାଇଛି ବେଦକୁ। କହୁଥିଲି ଯେ ପୁଣି ବେଦକୁ, ବେଦରେ କୁହାଗଲା ଯେମିତି ଆମେ ଆପଣମାନେ ତ ଶିକ୍ଷାରେ ପାରଙ୍ଗମ ଅଛନ୍ତି। ଦୟାନନ୍ଦ ସରସ୍ୱତୀ ପୁଣି ନାରୀମାନେ ଯୋଉ ଉତ୍ପୀଡନ ହଉଥିଲେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ। ଦେଶର ସ୍ୱାଧୀନତା ପାଇଁ କିପରି ପ୍ରୟାସ ଜାରି ରଖିବା କଥା, କାହିଁ ପାଇଁ ଆମେ ସ୍ୱାଧୀନତା ହରାଇଛେ ତା ପାଇଁ ମଧ୍ୟ ସଫଳ ପ୍ରୟାସ ଜାରି ରଖିଲେ। ବାଲ୍ୟ ବିବାହ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହେଲା ସେଇଠୁ। କହିବାକୁ ଗଲେ ଯଦି ଭଲ ଭାବେ ଆପଣମାନେ ଜାଣିଥିବେ, ଦୟାନନ୍ଦ ସରସ୍ୱତୀଙ୍କ ପରେ ଦେଶରେ ଗୋଟେ କ୍ରାନ୍ତିକାରୀ ଆରମ୍ଭ ହେଲା, ଆଧ୍ୟାତ୍ମିକ କୁହନ୍ତୁ କିମ୍ବା ଭୌତିକବାଦ କୁହନ୍ତୁ। ତ ମୁଁ ଆମେ ସେଇ ତଥ୍ୟବାଦରେ ହିଁ ନିଜକୁ ସମର୍ପଣ କରିଛୁ। ଆଉ ଗୋଟିଏ କଥା ସ୍ୱାମୀଜୀ କହିଲେ ଯେ ତୁମେ ଜୀବନ ଯାକ ପଢିବ, ଏମିତି ନୁହେଁ ଯେ ଆଗକୁ ଆହୁରି ଅନେକ ବିଦ୍ୱାନ ଆସିବେ, ତ ପ୍ରତ୍ୟେକ ବିଦ୍ୱାନକୁ ଜାଣିବା ପାଇଁ ସବୁବେଳେ ପ୍ରୟାସ ଜାରି। ମହୁମାଛି ଯେପରି ଫୁଲ ଫୁଲ ବୁଲି ସଂଗ୍ରହ କରେ, ମହୁକୁ ଗ୍ରହଣ କରେ, ଅନ୍ୟ ଜିନିଷକୁ ସେ କିଛି ହେଲେ ଆଘାତ କରେ, ଫୁଲ ମହୁ ନୁହେଁ, ଫୁଲ କେବେ ହେଲେ କ୍ଷତି ପହଞ୍ଚେ ନାହିଁ। ସେମିତି ତୁମେ ସବୁଠାରୁ ସବୁ ବିଦ୍ୱାନକୁ ଜାଣି ସେଠାରୁ ତମେ ଉତ୍ତମ ଜିନିଷକୁ ଗ୍ରହଣ କର। ସମସ୍ତଙ୍କ ପାଖରେ କିଛି କିଛି ଉତ୍ତମ ବିଦ୍ୟା ଅଛି, ମନୁଷ୍ୟ ମାତ୍ରକେ, ନହେଲେ ସେ ମନୁଷ୍ୟ ଜନ୍ମ ହିଁ ପାଇବନି। ଅତି ସୁନ୍ଦର ଭାବେ ସେ ଦ୍ୱେଷ କେମିତି ନ ଆସେ। ଆଜି ଆପଣମାନେ ଦେଖିବେ ଗୋଟିଏ ସମ୍ପ୍ରଦାୟର ଲୋକ ଅନ୍ୟ ସମ୍ପ୍ରଦାୟକୁ ଯାଆନ୍ତି ନାହିଁ, ଗୁରୁ ଏକ କରନ୍ତି। କିନ୍ତୁ ଦୟାନନ୍ଦ ସରସ୍ୱତୀ କହିଲେ ଗୁରୁ ଏକ ନୁହନ୍ତି, ସମସ୍ତେ ଗୁରୁ, ଅନେକ ଗୁରୁ, ପିତା ଗୁରୁ, ମାତା ଗୁରୁ, ଆଚାର୍ଯ୍ୟ ଗୁରୁ। ଜୀବନରେ ତମେ ପ୍ରଥମ ଖଡ଼ି ପ୍ରଥମ କ୍ଲାସ ତମେ ଅନେକ ଗୁରୁ କରିବା, ଆଗକୁ ମଧ୍ୟ ଗୁରୁ କର, କିନ୍ତୁ ମହୁମାଛି ବୋଲି ପ୍ରତ୍ୟେକ ଜଣଙ୍କୁ ଉତ୍ତମ ଉତ୍ତମ ବିଦ୍ୟା ଗ୍ରହଣ କର। ଯଦି ତମେ ଗୋଟେ ଦେଖୁଛ ବିଚାର ଦେଇଦେଲେ ତିନୋଟି ଜିନିଷ, ଶାସ୍ତ୍ର ପ୍ରମାଣ, ଅନୁମାନ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ, ଏ ତିନୋଟି ପ୍ରମାଣକୁ ସବୁବେଳେ ଧରି ସାଙ୍ଗରେ ଯୋଉ ବିଚାର କିଛି ତମର ସନ୍ଦେହ ଆସିଲା ସେଠି ଶାସ୍ତ୍ର କହୁଛି ନାହିଁ, ଯଦି ଶାସ୍ତ୍ର ନାହିଁ ପ୍ରମାଣ ପ୍ରତ୍ୟକ୍ଷ କିମ୍ବା ଅନୁମାନ ହଉଛି ନା ନାହିଁ, ବିଚାର ବିଷୟରେ ଆଗକୁ ଆମେ ବିଚାର ରଖିବା। ଆହୁରି ଏମିତି ଅନେକ ଜିନିଷ ଦେଇ ସେ ଆମକୁ ଜଣେଇଦେଲେ ଯେ ପ୍ରତ୍ୟେକ ଗୁରୁ ସମସ୍ତେ ହଉଛନ୍ତି ସଂସାରରେ ଗୁରୁ, ସମର ସନ୍ତାନ ମଧ୍ୟ ଗୁରୁ, ତା ପାଖରେ ମଧ୍ୟ ଅନେକ ବିଦ୍ୟା ଅଛି। ତମେ ଭାବିବନି ତ ମୋର ସନ୍ତାନ କିଛି ଜାଣିନାହିଁ ବୋଲି, ତ ପ୍ରତ୍ୟେକଙ୍କ ଠାରୁ ଉତ୍ତମ ଉତ୍ତମ ବିଦ୍ୟା ଗ୍ରହଣ କର। ବେଦକୁ ପ୍ରମାଣ ରଖି ସମସ୍ତଙ୍କ ଠାରେ ଯେଉଁ ଯେଉଁ ଉତ୍ତମ ବିଦ୍ୟା ତାକୁ ଗ୍ରହଣ କରିବ। ଯେଉଁଠି ବିଚାର ଠିକ ଲାଗୁନି ତାକୁ ତମେ ତ୍ୟାଗ କର, ସେଠି କୌଣସି ପ୍ରକାର ଅସନ୍ତୁଷ୍ଟି ସୃଷ୍ଟି କର ନାହିଁ, କିନ୍ତୁ ସତ୍ୟ ପାଇଁ ସବୁବେଳେ କୋଟ ରହିବ। ତ ଆସ୍ତେ ଆସ୍ତେ କ୍ରମଶଃ ଦୟାନନ୍ଦ ସରସ୍ୱତୀଙ୍କର ବିରୁଦ୍ଧ କୋଉଠି ଆରମ୍ଭ ହେଲା, ଯୋଉଠି ସେ ମୂର୍ତ୍ତି ପୂଜା ବିରୁଦ୍ଧରେ ପ୍ରକାଶ କଲେ। ସେ କ'ଣ କହିଲେ, କାହିଁକି ହେଲା? ସେ କହିଲେ ମୂର୍ତ୍ତି ଭିତରେ ଈଶ୍ୱର ଅଛନ୍ତି, କିନ୍ତୁ ମୂର୍ତ୍ତିଟାକୁ ଈଶ୍ୱର ବୋଲି ତମେ କେମିତି ଭାବୁଛ? ତାକୁ ଯଦି ଆମେ ଭଲ ଭାବେ ବୁଝିବା ଗ୍ରହଣ କରିପାରିବା, କିନ୍ତୁ ପ୍ରଚାର ପ୍ରସାର କ'ଣ ହେଲା ସେ ଈଶ୍ୱରଙ୍କ ବିରୋଧରେ କହୁଛନ୍ତି। କାହିଁକି ନା ଅନେକ ସେ ସମୟରେ ମୁସଲିମ ଲୋକ ଟଙ୍କା ଆଦାୟ କରିବାର ଗୋଟେ ସାଧନ ଠିକ ଏଇଟା ଅଛି, ଅପାର ଅପାର ଟଙ୍କା। ଭଗବାନ ବେଦ ପ୍ରଚାର ହେଇଯାଇଛି, ବେଦ ସଂକାଶନ ହେଇଯାଇଛି, ବ୍ରାହ୍ମଣ ପାଠରୁ ଯାହା ବାହାରିବ ବେଦ ଚତୁର୍ବର୍ଣ୍ଣ ବିଷୟରେ ନା ଧାରଣା ଅଛି ନା ଜାତି କ'ଣ ଇଏ କ'ଣ, ଜାତି ମାନେ ବ୍ରାହ୍ମଣ ଶୂଦ୍ର ଏ ସବୁ ଦୁନିଆ ଜିନିଷ ବାହାର ହେଇଛି, ଏ ଭିତରୁ ଗ୍ରହଣ କରିବା ଏତେ ସହଜ ନୁହଁ। ତ ଅନେକ ବିଷୟ ନେଇ ଯେମିତିକି ସ୍ୱାମୀଜୀ ଥିଲେ, ମୁନିଜୀ ଅଦ୍ୱୈତବାଦରେ ବିଶ୍ୱାସ, ଆପଣମାନେ ଅଦ୍ୱୈତବାଦ ଦେଖନ୍ତୁ, ସେ ପିଏଚଡି କଲେ ଦେଖିଲେ। ତ ଦୟାନନ୍ଦ ସରସ୍ୱତୀ ତ୍ୱୈତବାଦ, ତ ଆମର ତ୍ୱୈତବାଦ ବିଶ୍ୱାସ, ଅଦ୍ୱୈତବାଦ ବି ପଢୁ। ମୁଁ ମଧ୍ୟ ବର୍ଷ ଅଦ୍ୱୈତବାଦରେ ପଢିଛି, ବିବେକ ଚୂଡ଼ାମଣି ପଢିଛି, କିନ୍ତୁ ମୁଁ ନିଜକୁ ବ୍ରହ୍ମ ଭାବେ ସ୍ଥିତ କରିପାରିଲି ନାହିଁ। ଅଦ୍ୱୈତ ତତ୍ତ୍ୱବାଦ ଯେତେବେଳେ ମୁଁ ଜାଣିଲି, ତତ୍ତ୍ୱବାଦ ମୁଁ ଗ୍ରହଣ କରିଦେଲି ଯେ ମୁଁ କେବେ ହେଲେ ବ୍ରହ୍ମ ହେଇପାରିବି ନାହିଁ। ଯଦି ମୁଁ ବ୍ରହ୍ମର ଉପାସନା ଠିକ୍ ସେ ହେଇପାରିବ ନାହିଁ। ମୁଁ ଯଦି ଆପଣ ପିତା ବୋଲି ଜାଣିବି, ମୋ ପାଖରେ ଶ୍ରଦ୍ଧା ଯାହା ଥିବ, ମୁଁ ଆପଣ ଯୋଉ ସ୍ୱରରେ ମାଗିବି, ମୁଁ ପିତା ହିଁ ମାଗିପାରିବି? ସେପରି ମୁଁ ନିଜକୁ ପିତା ବୋଲି ଭାବି ପିତାକୁ କେମିତି ମାଗିବି? ମୁଁ ସନ୍ତାନ ବୋଲି ମାଗିଲେ ମୋ ପାଖରେ ସ୍ୱର ଆସିବ, ମୁଁ ଯାଚନା କରିପାରିବି, ପ୍ରାର୍ଥନା କରିପାରିବି ପିତାଙ୍କ ପାଖରେ। ମୁଁ ପିତା ହେଇ ପିତାଙ୍କ ପାଖରେ କେବେ ହେଲେ ସେପରି ମୋର ଯାଚନାର ଜ୍ଞାନ ଆସିପାରିବ ନାହିଁ, ସେ ଅସମ୍ଭବ କଥା। ତ ଦୟାନନ୍ଦ ସରସ୍ୱତୀଙ୍କର ତତ୍ତ୍ୱବାଦ ସିଦ୍ଧାନ୍ତକୁ ଯେତିକି ବିରୋଧ ହେଇଥିଲା, ଆଜି ସେତିକି ପ୍ରେମ ସମ୍ପର୍କ ହେଉଛି। ଆଜି ସବୁଠୁ ଅଧିକ ଆମେ ବିକ୍ରି ଜାଣିପାରିବା, ସତ୍ୟାର୍ଥ ପ୍ରକାଶ କୋଉ ପ୍ରକାର ମିଲନ ହିସାବରେ ସାରା ପୃଥିବୀରେ ବିକ୍ରି ହେଉଛି, ସେ ସବୁ ସୋସିଆଲ ମିଡ଼ିଆ ଜାଣିପାରିବା। ତ ସମୟ ବହୁତ ହେଇଗଲାଣି, ଆଉ ଏଇସବୁ ବିଚାର ରଖିବା ବହୁତ ସମୟ ଲାଗିବ। ତ ଆଜିର ଆମେ ବିଚାରକୁ ଏତିକି ରଖିବା। ତ ଆଗୁ ଆଗକୁ ମୁଁ ଆପଣ ଅନୁରୋଧ କରି 5 ମିନିଟ୍ ଦେବି। ଆମେ କିଛି କିଛି ଯେମିତି ସନ୍ଧ୍ୟା ବହି ଏସବୁ ଗୋଟେ ଗୋଟେ ଜିନିଷ କିଛି, କାହିଁକିନା ଏଇଟା କେତେବେଳେ କୁଆଡ଼େ ଯିବ ଠିକ ନାହିଁ, ମୁଁ ନିଜେ ଆସିଲେ କେତେବେଳେ କୁଆଡ଼େ ନେବି, ଏମିତି ସବୁ ବୁଲୁଥାଉଛି। ତ ଆମର ନିଜର ଗୋଟେ ଜାଗା, ତ ଆମର ପ୍ରତ୍ୟେକ ଦିନ ଆପଣ ଗୋଟେ ଖାତାରେ ଆପଣ କହିଥିଲେ କିନ୍ତୁ ଲେଖୁନାହାନ୍ତି। ଆମର ବିଷୟବସ୍ତୁ ଯେଉଁମାନେ ଅଛି ସେମାନଙ୍କର ସିଗ୍ନେଚର କରି ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ ଏହା ବିଷୟରେ ଆମେ କ'ଣ ପ୍ରୟାସ କରିବେ, କେମିତି କ'ଣ କରିବେ, ଆପଣମାନେ ସେସବୁ ଦାୟିତ୍ୱ ନିଅନ୍ତୁ। ନହେଲେ ମନୁଷ୍ୟ ଜୀବନକୁ ଆମେ କ'ଣ କରିପାରିବା ଆପଣ ଅନୁଭବ କରିପାରୁଛେ। ଆମେ ଥରେ 2 ଥର 4 ଥର ହେଲାଣି ଏ କାର୍ଯ୍ୟକ୍ରମ। ତ ଏଇ ଜିନିଷ କିଛି କିଛି କରିବେ। ଆଉ ସନ୍ଧ୍ୟା ମନ୍ତ୍ର ଯେମିତି ଗୋଟେ ବହିରେ ଦେଖୁଥିଲି, ଏ ବହିଟା ଆଉ ଯଦି ଏ ବହିଟା ଏ ଯୋଉ ସବୁ ଯାକ ଆମେ ଯେଉଁ ସନ୍ଧ୍ୟା ମନ୍ତ୍ର ଦେଖିବା, ମନ୍ତ୍ର ଗୋଟେ ପାଇବା। କାହିଁକି ନା ଆପଣ ଦେଖେ ଆର୍ୟ ସମାଜର ଯୋଉ ବିଦ୍ୱାନ ମାନେ ଲେଖିଛନ୍ତି, ଲେଖିନାହାନ୍ତି କେହି ହେଲେ, ସବୁ ଯାକ ତାର କିଏ କାହାର ଆଣିକି ସବୁ ଗୋଟେ ଜାଗାରେ ରଖିଛନ୍ତି। ତ ମନ୍ତ୍ରରେ ଆମେ ଯେମିତି ଆପଣ ଅନ୍ୟ ସମ୍ପ୍ରଦାୟରେ ଯୋଉ ପାଇବେ ଅଲଗା ଅଲଗା ହେଇଯାଇଥିବ, ଏଇଠି ଅଲଗା ଅଲଗା କିଛି ଆଇବନି। କିଏ ଟିକେ ଅଧିକ ବିଚାର ରଖିଥିବ, ତାକୁ ଟିକେ ବିସ୍ତାର କରିଥିବ, ଏଇ ସବୁ ହେଇଥିବ। ତ ଏ ଯୋଉ 2ଟା ବହି ଦେଖୁଛନ୍ତି, ଏ ବହି 2ଟା ଆମେ ଯଦି 5 ଖଣ୍ଡ 10 ଖଣ୍ଡ ବର୍ତ୍ତମାନ ପାଇପାରିବା, ଆଭେଲେବଲ୍ ଅଛି ଆମ ପାଖରେ। ଆଉ ସମ୍ମିଳନୀ ଫେମିଳନୀ ହେଲେ ଆମେ ଗୁଡ଼ାଏ ବହି ପାଇପାରିବା। ତ ଆମେ ଏମିତିକାର ଗୋଟେ 4-5 ଖଣ୍ଡ ବହି ରଖିଲେ ସମସ୍ତେ ପାଖରେ ବହି ଧରିପାରିବା, ଏକ ପ୍ରକାର ବହି ଧରିଲେ। ହେଲେ ଆମେ ସେ ବହିଟା ଏ ବହିଟା ଏ ବହିଟା ସବୁ 3ଟା ଗୋଟେ, କିନ୍ତୁ ମୁଁ ଦେଖିଲା ବେଳକୁ ହଠାତ୍ କହିପାରିବି ଯେ 17 ପେଜରେ ଅଛି, ମାନେ 17 ପେଜ ଆପଣ କାଢିପାରିବେନି, ବୁଝିପାରିଲେ? ଗୋଟେ ପ୍ରକାର ବହି ଧରିଲେ ନେଇପାରିବ। କିନ୍ତୁ ଆମେ ଯେତେ ବହି ଦେଖିବା ସବୁ ଗୋଟେ ପ୍ରକାର, କିନ୍ତୁ ପେଜ ପୃଷ୍ଠା ଏପଟ ସେପଟ ଥିବ। ଆମେ ହଠାତ୍ ଗୋଟେ ଜିନିଷ ହଠାତ୍ ଜାଣିପାରିବାନି। ଯେମିତି ହଠାତ୍ ଏବେ ଆମେ ଯଦି ଅଭ୍ୟାସ ନ ରଖିଥିବା, ଏବେ ମୁଁ ଈଶ୍ୱର ସ୍ତୁତି ପ୍ରାର୍ଥନା ମୁଁ ଛାଡ଼ିଦେଲି, ଆପଣମାନେ ଟିକେ ଅଭ୍ୟାସ ଥିଲେ କହିଦେବେ ଆଜ୍ଞା ଈଶ୍ୱର ସ୍ତୁତି ପ୍ରାର୍ଥନା ରହିଗଲା ବୋଲି। ମଣିଷ ମାତ୍ରେ ଭୁଲ ହୁଏ। ତ ଈଶ୍ୱର ସ୍ତୁତି ପ୍ରାର୍ଥନା ଆମର ରହିଗଲା। ତ ଗୋଟେ ପ୍ରକାର ବହି ଧରିଲେ ତାପରେ ପରେ କୋଉଟା ଅଛି, ତ ଆମର ଗୋଟେ ଅଭ୍ୟାସ ହେଇଲାଣି ବୋଲି ବହି ଆମେ ଧରୁନୁ। ତ ବହି ଧରିବା କଥା ପ୍ରକୃତରେ। ତ ଯଦି ଆମେ ଯଦି ଏମିତି ବହି କିଛି ପାଖରେ ରଖିବା ଗୋଟେ 5 ଖଣ୍ଡ 7 ଖଣ୍ଡ ବୋଲେ ଏଇଟା ଆଭେଲେବଲ୍ ହବ 4-5 ଖଣ୍ଡ। ଏଇଟା ସବୁ ମୁଁ ଆଣିବାକୁ ପଡ଼ିବ, ବୁଝିଲେ କି? ଏଇଟାର ଦାମ 40 ଟଙ୍କା, ଏଇଟାର ଦାମ 25 ଟଙ୍କା। ତ ଇଏ ଆମର ଯିଏ ମୁଁ ଯେଉଁ ଆଶ୍ରମ ରହୁଛି ସେଇଟାର ସେ ଅଧିଷ୍ଠାତା ଇଏ ସ୍ୱାମୀଜୀ ଅଛନ୍ତି, ତାଙ୍କ ଦ୍ୱାରା ଏ ବହିଟି ସଂକଳନ ହେଇଛି। ଏ ବହିଟା ଜଣେ ବ୍ରହ୍ମଚାରୀ ତାଙ୍କ ଦ୍ୱାରା ସଂକଳନ ହେଇଛି। ବହି 2ଟା ଗୋଟେ ବହି, ଏଇଟା ଟିକେ ଅଧିକ ବିସ୍ତାର ଭାବେ ତାର ଅର୍ଥ ଲେଖା ଯାଉଛି। ସତ୍ୟାର୍ଥ ପ୍ରକାଶ ସବୁଠି ମିଳୁଛି। ସତ୍ୟାର୍ଥ ପ୍ରକାଶ ଆଣିଲେ ସମ୍ମିଳନୀରେ ଟିକେ କମ ପଇସା ମିଳିବ। ତ ଆଗକୁ ଆମେ ଆଉ ଗୋଟେ ପ୍ରୟାସ ରଖିବା, ଆମେ ଗୋଟେ ସ୍ୱାଧ୍ୟାୟ ବହି ମୁଁ ଆଣିଦେବି। ତ ପ୍ରତ୍ୟେକ ସପ୍ତାହରେ ଆମେ ବହି ଦେଖିକିରି ଆମର ନିଜର ଭାଷା ନ କହି ମୋର ଯାହା ନିଜର ଇଚ୍ଛା ଯେ ଆମେ ଋଷିମୁନି ମାନଙ୍କର ବହି ପଢିବା। ସେମାନେ ଯାହା ଲେଖିଛନ୍ତି ତାକୁ ଆମେ ଆହୁରି ଭଲକି ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଶ୍ନ ଉତ୍ତର ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ଅନେକ ତାଙ୍କ ଜୀବନ ଯାକ ଏଇ ବିଦ୍ୟାରେ ସେ ନିୟୋଜ କରିଛନ୍ତି, ସେମାନଙ୍କ ବହି ଆମେ କିଛି ପଢ଼ିବା ପାଇଁ ପ୍ରୟାସ ଜାରି ରଖିବା। ଏଇ ଆମର କ୍ରିୟା ସରିଲା ପରେ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ସ୍ୱାଧ୍ୟାୟ ଏପରି କରିବା। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତ୍ରିତ୍ୱବାଦ ଉପରେ। ଆମେ ହେଉଛୁ ଋଷି ଦୟାନନ୍ଦଙ୍କର ସିପାହୀ, ବୁଝିପାରିଲେ ତ? ଦୟାନନ୍ଦ ଯୋଉ ଗୋଟିଏ କଥା କହିଛନ୍ତି, ମତେ ବୁଝନି ଈଶ୍ୱରଙ୍କୁ ବୁଝ। ମୁଁ ହଉଛି ଈଶ୍ୱରଙ୍କୁ ବୁଝେଇ ଦେଲା ଭଳି ଲୋକ, ମୁଁ ଈଶ୍ୱର ନୁହଁ। ଗୁରୁ ତେଣୁକରି ଆଜି ପର୍ଯ୍ୟନ୍ତ ଦୟାନନ୍ଦ ସରସ୍ୱତୀଙ୍କର କୌଣସି ମୂର୍ତ୍ତି ତିଆରି ହେଇପାରିନି। ତେଣୁ ମୂର୍ତ୍ତିଙ୍କୁ ତମେ ପୂଜା କର, କିନ୍ତୁ ମୂର୍ତ୍ତି ଭିତରେ ଈଶ୍ୱର ଅଛନ୍ତି ବୋଲି ତମେ ଜାଣ, ମୂର୍ତ୍ତିଟା ଈଶ୍ୱର ନୁହନ୍ତି ବୋଲି ଜାଣ। ଏତିକି ତାଙ୍କର ତଫାତ ଥିଲା। ତା ବିଷୟରେ ଏଇ ମୁସଲିମ ଲୋକମାନେ ବହୁତ ବିତଣ୍ଡା କଲେ। ସେଥିରେ ତାଙ୍କୁ ଜଗନ୍ନାଥ ନାମ ଦେହ ତାଙ୍କ ନିଜ ରୋଷା ବିଷ ଦେଇ ମାରିଥିଲେ। ଆପଣମାନେ ଜାଣିଥିବେ, ତାଙ୍କରି ପଢ଼ିପାରିବେ ଆପଣ, ବହୁତ ବହି ଅଛି। ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ପିକ୍ଚର ଗୁଡ଼ାକ ଅଛି, ଫିଲ୍ମ ତିଆରି ହେଇଛି। ତ ଆମେ ଆଜିର କାର୍ଯ୍ୟକ୍ରମକୁ ଏଠାରେ ରଖି ପୂର୍ଣ୍ଣାହୁତି ସମର୍ପଣ କାର୍ଯ୍ୟକ୍ରମ। सर्वे भवन्तु सुखिनः, सर्वे सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सबका भला करो भगवान, सब पर कृपा करो भगवान, सब पर दया करो भगवान, सबका सब विधि हो कल्याण। हे ईश सब सुखी हो, कोई ना हो दुखारी, सब हो निरोग भगवान, धन धन्य के भंडारी। सब भद्र भाव देखे, सतमार्ग के पथिक हो, दुखिया न कोई होवे, सृष्टि में प्राणधारी। दुखिया न कोई होवे, सृष्टि में प्राणधारी। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव। ॐ असतो सद्गमय, तमसो ज्योतिर्गमय, मृत्योर्मृतं गमय। ॐ देव शान्ति अन्तरिक्षं शान्ति पृथिवी शान्तिरापः, औषधय शान्ति, वनस्पतय शान्ति, विश्वदेव शान्ति, ब्रह्म शान्ति, सर्वं शान्ति, शान्तिरेव शान्ति, सामा शान्तिरेधि। ॐ शान्ति शान्ति शान्ति। जो बोले सवाय पवित्र वैदिक धर्म की, विश्व के सभी ऋषि ऋषिकाओं की, विश्व के सभी साधु संत की, विश्व की सभी मयसी महिलाओं की जय। मर्यादा पुरुषोत्तम श्री रामचंद्र महाराज, योगेश्वर श्री कृष्णचंद्र महाराज की, वेद की ज्योति जलती रहे, ओम का झंडा ऊंचा रहे, धरित्री माता की, भारत माता की। किणमंतो विश्व महाजन, हम बदलेंगे जग बदलेगा, हम सुधरेंगे जग सुधरेगा। गौ माता की, यज्ञ भगवान की। प्रणव ध्वनि।